বাংশ মহোৎসব হিপুরে হিপুরে বাংশ মহোৎসব হিপুরে হিপুরে বাংশ মহোৎসব হিপুরে। हेलो फ्रेंड्स, जय जगन्नाथ। मो शंकर मु ए पहुंच सारी कांस बांस महोत्सव रे जेटा आमर अंतपुर होउची। अंतपुर आमर तारीख 18 रु 24 तारीख पर्यंत हबो। आज आसुची शिवानी, आज आसुची, चलो जिबा देखिबा। हमर मार्केट रे सब चश्मा विभिन्न प्रकार एठी हमर खेळना संगर चश्मा भी मिल जाउची। आपन मानको मिल जेबो एठी छोटे छोटे चिला पिला मानक पई अछि। एठी हमर दोଳି भी पड़ी जेबे बंद अछि दोଳି। ये हम मेला रे विभिन्न प्रकार सब सामग्री मिल जिवो। ମୁଁ ଏଠି ଟିକେ ଭଲ ଭିଡିଓ ବନେଇନି ସାମଗ୍ରୀ ପାଇଁ। ଚାଲନ୍ତୁ ଯିବା, ଏଠି ଶଙ୍ଖା ସାଥୀ ସବୁ ମିଳିଯିବ ଆପଣ ମାନଙ୍କୁ। ଏଠି ଶଙ୍ଖା ବି ବିଭିନ୍ନ ପ୍ରକାର କଲର ଡିଜାଇନ ଶଙ୍ଖା ମିଳିଯିବ। ସବୁ ପ୍ରକାରର ସବୁ ସାମଗ୍ରୀ ମିଳିବ। ଏଠି ଯୋଉ ମନ୍ଦିର ଭଳି ଦେଖାଯାଉଛି, ଏଠି ମହାପ୍ରଭୁ ଅଛନ୍ତି, ଜଗତର ନାଥ ଜଗନ୍ନାଥ 32 ବେଶରେ ଅଛନ୍ତି। ଚାଲନ୍ତୁ ଯିବା, ଆମେ 32 ବେଶରେ ଦେଖିବା ମହାପ୍ରଭୁ କେମିତି ଦେଖାଯାଉଛି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର 32 ବେଶ। ଫାଷ୍ଟରେ ଆମର ନବ ଯୌବନ ବେଶ, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ। ସେକେଣ୍ଡରେ ଆମର ସକାଳ ଧୂପ ବେଶ ରେ ତୃତୀୟରେ ମଧ୍ୟାହ୍ନ ଧୂପ ବେଶ। ଆମର ବିଭିନ୍ନ ପ୍ରକାରର 32 ପ୍ରକାରର ବେଶ ଜଗନ୍ନାଥ ଆମର ହେଇଛନ୍ତି। ଆପଣ ଦେଖାଉଛି ସନ୍ଧ୍ୟା ଧୂପ ବେଶରେ ଦେଖନ୍ତୁ, ଏମିତି ଆମର ଡେଲି ମହାପ୍ରଭୁ ସଜାଯାଏ। ଚନ୍ଦ ଲାଗି ବେଶ, ଚନ୍ଦନ ଲାଗି ଗଜାନନ ବେଶ। ମହାପ୍ରଭୁ ଆମର ପ୍ରତିଦିନ ଏଭଳି ସଜାଯାଏ। ପ୍ରତିଦିନ ଝୁଲଣ ସନ୍ଧ୍ୟା ଆଳତି ବେଶ, ଆଳତି ଟାଇମର ଆମର ମହାପ୍ରଭୁ ଏମିତି ବେଶ ହୁଅନ୍ତି। ବଣଭୋଜି ବେଶ, ପ୍ରଳମ୍ବା ସ୍ୱର ବେଶ। ପ୍ରଭୁ ମତେ ଦେଖିକି ଲାଗିଲା ଯେ ବିଭିନ୍ନ ପ୍ରକାର କଲର ମନ ଛୁଇଁଗଲା। କାଳିଆ ଦଳନ ବେଶ, କାଳିଆରେ କାଳିଆରେ ଗିରିଗୋଡ଼ ବେଶ। କୃଷ୍ଣ ବଳରାମ ବେଶ, କୃଷ୍ଣ ବଳରାମ ବେଶରେ ହେଇଛନ୍ତି, ସୁଭଦ୍ରାକୁ ଦି ଭାଇ ଜଗିକି ରହିଛନ୍ତି। ସୁନାବେଶ, ମହାପ୍ରଭୁଙ୍କର ସୁନାବେଶ ପୁରୀରେ ଯେମିତି ଆମର ସୁନାବେଶ ହୁଏ, ଠିକ ସେହିପରି ସୁନାବେଶ ହେଇଛି ଦେଖନ୍ତୁ। ବାମନ ବେଶ, ମହାପ୍ରଭୁ ବାମନ ବେଶରେ ଅଛନ୍ତି, ଝାଡୁ ଧରି ଟାୱା ହେଲାଣି ବେଶ। ଶ୍ରାଦ୍ଧ ବେଶ, ମହାପ୍ରଭୁ ଶ୍ରାଦ୍ଧ ବେଶରେ ଅଛନ୍ତି। ବାଙ୍କଚୋଡ଼ା ବେଶ, ସେନାପଟା ବେଶ, ବଡ଼ ଶୁଙ୍ଖାର ବେଶ, ମକର 84 ବେଶ, ଅବକାଶ ବେଶ, ଖିଆ ବେଶ। ଠିଆ ହେଇଛନ୍ତି ଠିଆ କିଆ ବେଶରେ। ତାଳି କିଆ ବେଶ, ନାଗାର୍ଜୁନ ବେଶ, ରାଧା ମଧର ବେଶ। ସତରେ ଜଗନ୍ନାଥ ଏତେ ପ୍ରକାର ବେଶରେ ଦେଖିକି ମନ ଖୁସି ହେଇଯାଉଛି। ଆଡକିଆ ବେଶ, ରଘୁନାଥ ବେଶ,
ପୁଷ୍ୟ ବେଶକ ବେଶ। ମହାପ୍ରଭୁ ବିଭିନ୍ନ ପ୍ରକାରର ବେଶରେ ମୁଁ ଦେଖି ଆନନ୍ଦମୟ, ମତେ ଏଠି ଯିବା ପାଇଁ ବି ଇଚ୍ଛା ହଉନି। ପଦ୍ମ ବେଶ, ମହାପ୍ରଭୁ ପଦ୍ମ ବେଶରେ କେମିତି ଅଛନ୍ତି ଦେଖନ୍ତୁ। ଗଜ ଉଦାର ବେଶ, ମହାପ୍ରଭୁ ଗଜ ଉଦାର ବେଶ। ଚେରି ବେଶ, ଜଗନ୍ନାଥ ଚାଚିରି ବେଶରେ ଆପଣ ମାନଙ୍କୁ ଦେଖୁଛନ୍ତି ଆପଣ ମାନେ ଚାଚିରି ବେଶ। ତାପରେ ଗୋଡ଼ ଲାଗି ବେଶ, ମହାପ୍ରଭୁ ଗୋଡ଼ ଲାଗି ବେଶରେ ଆପଣ ମାନେ ଦେଖୁଛନ୍ତି। ତାପରେ ମୀନ କଚ୍ଛପ ଅବତାର, ମହାପ୍ରଭୁ ମୀନ କଚ୍ଛପ ଅବତାରରେ, ମୀନ ଆଉ କଇଁଛ ଅବତାରରେ, ନୃସିଂହ ବରାହ ଅବତାର। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଅବତାର ଅଛି। ସେଇ ଜଗତର ନାଥ ଜଗନ୍ନାଥ ବାମନ ବୃଦ୍ଧ ଅବତାର। ରାମ ପରଶୁରାମ ଅବତାର, ପରଶୁରାମ କଳ୍କି ଅବତାର। ଯେତେବେଳେ ଅନ୍ୟାୟ ଅତ୍ୟାଚାର ହବ ସେତେବେଳେ ମହାପ୍ରଭୁ ଜଗନ୍ନାଥ କଳ୍କି ଅବତାର ନେଇକି ଆସିବେ ସଂହାର କରିବା ପାଇଁ। ସତରେ ମହାପ୍ରଭୁଙ୍କର ଏଠି ଏତେ ବଡ଼ ମୂର୍ତ୍ତି ମତେ ଦେଖିକି ମତେ ଲାଗିଲା ଯେ ମୁଁ ପୁରୀରେ ପଳେଇ ଆସିଛି। ସତରେ ଆପଣ ମାନଙ୍କୁ ଲାଗିବ ଯେ ଆପଣ ପୁରୀରେ ହିଁ ଆସିଛନ୍ତି। ଏଠି ବିଭିନ୍ନ ପ୍ରକାରର ଠାକୁର ଦେଖି ଆପଣଙ୍କୁ ଲାଗିବ ଯେ ଆପଣ ମାନେ ଅଲଗା ଦୁନିଆରେ ଅଛନ୍ତି। ସେ ହଉଛି ଜଗନ୍ନାଥ ଦୁନିଆରେ ଆପଣ ମାନେ ଅଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ କେମିତି ଆପଣ ମାନଙ୍କୁ ଦେଖୁଛନ୍ତି ଚକା ନୟନରେ। ମୁଁ ସବୁଆଡେ ଏତେ ମେଳା ବୁଲି ସାରିଲିଣି ଯେ ଆମ ଅନ୍ତପୁରର ଜଗନ୍ନାଥ ମେଳା ଦେଖି ନିଆରା। ଏଠି ଶାନ୍ତି ଟିକେ ଲାଗୁଛି, ବାକି କିଛି ହଉନ, ଏଠି ଅଲଗା ପ୍ରକାର। ଆପଣ ଦେଖନ୍ତୁ ମହାପ୍ରଭୁ ସୁନାବେଶରେ ଏଠି ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଏଠି ଆମର ଓଡ଼ିଆ ସାଂସ୍କୃତିକ ଯେତିକ କଳାକାର ଅଛନ୍ତି ସବୁ ଏଠି তার রংটা সুন্দরী সরসা। কলার মাটি, কলা সংস্কৃতির ଯମୁନା କୂଳରେ ତ କେବେ ପୁଣି କଦମ୍ବ ମୂଳରେ, ଆଉ କେବେ ପୁଣି ଶ୍ରୀକ୍ଷେତ୍ର ମାଟିରେ, ବଡ଼ ଦେଉଳରେ ଚୁପଚାପ ଡାକିଲେ ଶୁଣେ। सर्वप्रथमे महाप्रभु श्री जगन्नाथ ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ସମ୍ମାନିତ ଅତିଥି Bhuvan Mishra on stage, everyone. Thank you. मोर
চলচ্চিত্র কেমন দেখছো দেওয়া দেখলে পাওয়ার বাবুসানকর চলচ্চিত্র পাওয়ার পাওয়ারে কে কি गोटे मंच मिले माने आमे बहुत खुशी हो जाऊ कहीं आपणकर से भल पाइबा और आशीर्वाद एत पाखर मिले आज जो एनर्जी मत ये देखा मिलूँ एटा प्रॉपर ଶିବାନୀ ଡ୍ୟାନ୍ସ ଆଡକୁ ଯିବା କିନ୍ତୁ ଗୋଟେ ଟେଷ୍ଟ କରିଦବା ତମର ଗୋଟେ आपण मानक केमती लगिला कांस मांस महोत्सव आम मध्यम कहतु जगन्नाथ प्रभु बतीस बेस होता सब ठीक ठाक अंतपुर सब ठीक ठाक था महोत्सव आउ शिवानी भी आसला आज तो गोटे दिखा डांस कला जहाँ भी हो मत गोटे जिन भल लगे आमर महाप्रभु बतीस बेस होते जगन्नाथ महाप्रभु भल लगे आते मेला बुली सारूनी जगन्नाथ सेमती फास्ट टाइम देखी बतीस बेस महाप्रभु जगन्नाथ होती आपन लगा कमेंट माध्यम जनातु और लाइक शेयर करेंगे। जय जगन्नाथ।